ଓଡ଼ିଶାର ରାଜନୈତିକ ପାଣିପାଗକୁ ଦେଖିବା ପାଇଁ ହେଲେ ଆମେ ଓଡ଼ିଶାର ରାଶିକୁ ଦେଖିବା। ଯଦି ଓଡ଼ିଶାର ରାଶିକୁ ବିଚାର କରିବା ତେବେ କର୍କଟ ରାଶି ଏବଂ ବୃଷ ଲଗ୍ନ। ଓଡ଼ିଶାର ରାଜନୈତିକ କ୍ଷେତ୍ରକୁ ପୁରା ପର୍ଯ୍ୟାଲୋଚନା କଲେ ଗ୍ରହ ନକ୍ଷତ୍ର ସ୍ଥିତି ବୃହସ୍ପତିଙ୍କର ସ୍ଥିତି ହେଉ ଶନି ରାହୁ ଏବଂ କେତୁଙ୍କର ସ୍ଥିତି। ବୃହସ୍ପତିଙ୍କର ସ୍ଥିତି ମାର୍ଚ୍ଚ ପର୍ଯ୍ୟନ୍ତ ବା ଏପ୍ରିଲ ପର୍ଯ୍ୟନ୍ତ ସ୍ଥିତି ଭଲ ରହିବ କର୍କଟ ରାଶି ପାଇଁ, ଏବଂ ପରବର୍ତ୍ତୀ ସମୟରେ ଶନି ଏବଂ ରାହୁ କେତୁଙ୍କର ପ୍ରଭାବ ବହୁତ ରହିବ। ତେଣୁ ଯଦି ରାଜନୈତିକ କ୍ଷେତ୍ରକୁ ପର୍ଯ୍ୟାଲୋଚନା କରିବା ତେବେ ବଡ଼ ସମସ୍ୟା ଆସିବ ଏବଂ ରାଜନୈତିକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବ। ବଡ଼ ବଡ଼ ନେତୃତ୍ୱ ମଣ୍ଡଳୀ ରାଜନୀତି କ୍ଷେତ୍ରରେ ଧରାଶାୟୀ ହୋଇଯିବେ ଏବଂ ନେତୃତ୍ୱ ମଧ୍ୟ ଏ ବର୍ଷ ପରିବର୍ତ୍ତନ ହେବ। ଜୁନ୍ ଜୁଲାଇ ବେଳକୁ ନେତୃତ୍ୱର ପରିବର୍ତ୍ତନର ଆଶା ବହୁତ ଅଧିକ ରହିଛି। ରାଜନୈତିକ କ୍ଷେତ୍ର ଏ ବର୍ଷ ଯେହେତୁ ନିର୍ବାଚନ ରହିଛି ରାଜ୍ୟରେ ଏକ ନିର୍ଣ୍ଣାୟକ ପରିସ୍ଥିତି ସୃଷ୍ଟି ହେବ ବା ନିର୍ଣ୍ଣାୟକ ରାଜନୀତି ହେବ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏହି ନିର୍ବାଚନ ନିର୍ଣ୍ଣାୟକ ପରିସ୍ଥିତିକୁ ସାମ୍ନା କରିବ। ଏବଂ ଅନ୍ୟ ପଟଟି ଯଦି ଦେଖିବା ଆମର ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ପୁଞ୍ଜି ନିବେଶ ଓଡ଼ିଶାରେ ବହୁତ ବଢ଼ିବ ଜାନୁଆରୀ ପରେ। ଜାନୁଆରୀରୁ ଆପଣ ଲକ୍ଷ୍ୟ କରିବେ ଏପ୍ରିଲ ମଧ୍ୟରେ ପୁଞ୍ଜି ନିବେଶ ବହୁତ ବଢ଼ିବ ଏବଂ ଚାକିରି ମଧ୍ୟ ବହୁତ ଓଡ଼ିଶାରେ ସୃଷ୍ଟି ହେବ, ଏଇଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ପାଣିପାଗ ପରିସ୍ଥିତିକୁ ଦେଖିବା କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟି ହେବ ଏବଂ ଅନେକ ସ୍ଥାନରେ ମଧ୍ୟ ବହୁଜଳ ବୃଷ୍ଟି ହେବ। ବନ୍ୟାକୁ ଏ ବର୍ଷ ଏଡ଼େଇ ଦିଆଯାଇନପାରେ, ମରୁଡ଼ିକୁ ମଧ୍ୟ ଏଡ଼େଇ ଦିଆଯାଇନପାରେ। ତାକୁ ବାଦ୍ ଦେଲା ପରେ ଯଦି ଜଳବାୟୁକୁ ଦେଖିବା ତେବେ ଚାରିଟି ଆମର ଦେଖାଦେବ ବାତ୍ୟାର ପରିସ୍ଥିତି ଦେଖାଦେବ ବା ଲଘୁଚାପ ଅନୁଭୂତ ହେବ। ଏ ବର୍ଷ କେଉଁଠୁ ହେବ ନା ଜୁଲାଇ ମାସରୁ ଲଘୁଚାପର ସୃଷ୍ଟି ହେବ। ଜୁଲାଇରୁ ଡିସେମ୍ବର ଭିତରେ ଆମେ ଚାରିଟି ଲଘୁଚାପକୁ ଭୋଗ କରିବା ପାଇଁ ପଡ଼ିବ। ସେଥିରୁ ଦୁଇଟି ଲଘୁଚାପ ଟିକିଏ ଭୟାବହ ହେବ, ବାକି ଦୁଇଟି ଲଘୁଚାପ ଏତେଟା ସମସ୍ୟା ତିଆରି କରିବନି। କୃଷି କ୍ଷେତ୍ର ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ସମୟ ରହିଛି ରବି ଫସଲ ଉପରେ ଯଦି କୃଷକ ଭାଇମାନେ ଗୁରୁତ୍ୱ ଦିଅନ୍ତି, ଡାଲି ଜାତୀୟ ପନିପରିବା ଯାହା ଏପ୍ରିଲ ମେ ପର୍ଯ୍ୟନ୍ତ ବହୁତ ଭଲ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଖରିଫ ସମୟରେ କିଛି ସ୍ଥାନରେ ମରୁଡ଼ି ହୋଇପାରେ, କେତେକ ସ୍ଥାନରେ ମଧ୍ୟ ମାନେ ଅଧିକ ଜଳରୁ ବନ୍ୟା ପ୍ରଭାବିତ କାରଣରୁ ଧୋଇ ମଧ୍ୟ ଯାଇପାରେ। ସେଥିପାଇଁ ସତର୍କ ହୋଇକରି କୃଷି ଭାଇମାନଙ୍କୁ ଏ ବର୍ଷ କରିବା ପାଇଁ, ମୋଟାମୋଟି ରାଜ୍ୟ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଦୀର୍ଘ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରହିବ, କିନ୍ତୁ ଏଇ କେତେ ଗୁଡ଼ାକ ଛୋଟ ଛୋଟ ସମସ୍ୟା ଦେଖାଯାଉ। ବାକି ହେଲା ମହାମାରୀ କଥା ଆମେ ଯଦି ବିଚାର କରିବା, ମହାମାରୀ ଏବେ ଯେଉଁ ପରିମାଣରେ ଗ୍ରୋଥ୍ ହେଉଛି ମାର୍ଚ୍ଚ ପରେ ଧୀରେ ଧୀରେ କମିବ, ଏପ୍ରିଲ ବେଳକୁ ଏତେଟା କିଛି ପ୍ରଭାବ ପକାଇବନି, ତା'ର ପ୍ରଭାବ ଏତେ ରହିବନି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସତର୍କ ରହିବାନି, ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଓଡ଼ିଶା ଲୋକଙ୍କର ଆର୍ଥିକ ସ୍ଥିତି ଦୃଢ଼ଭୂତ ହେବ, ଭଲ ରହିବ, ଆର୍ଥିକ ସ୍ଥିତିରେ ଉଦାରୀକରଣ ଆସିବ। ସରକାର କେତେ ଗୁଡ଼ାଏ ନୀତି ନିୟମ ଆଣିବେ ଯାହା ଲୋକଙ୍କ ପାଇଁ ବହୁତ ଭଲ ହେବ। ଆମକୁ ଏ ବର୍ଷ ରାଜ୍ୟ ସ୍ତରରେ ଜଣେ ବିଶିଷ୍ଟ ନେତୃବର୍ଗଙ୍କର ପ୍ରଥମ ଯେଉଁ ରହିଛି ଛଅ ମାସ, ତା ଭିତରେ ଦେହାନ୍ତ ହେବାର ସମ୍ଭାବନା ରହିଛି, ଯାହା ଟିକିଏ କଷ୍ଟସାଧ୍ୟ ହେବ ଓଡ଼ିଶାବାସୀଙ୍କୁ। ଓଡ଼ିଶା ତା'ର ବରପୁତ୍ରଙ୍କୁ ହରାଇବାର ସମ୍ଭାବନା ରହିଛି, ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମିତି କିଛି ହେଲେ ବି ମଧ୍ୟ ଏତେଟା ଦୁଃଖଦାୟକ ହେବନି, କିନ୍ତୁ ପ୍ରଥମ ଆର୍ଦ୍ଧରେ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି ଗ୍ରହ କ୍ଷେତ୍ରର ଚଳିନ କାରଣରୁ। ବନ୍ୟାରେ କ୍ଷୟକ୍ଷତି, ମରୁଡ଼ି ତ ଚାଲିଛି, କିନ୍ତୁ ବନ୍ୟାଟା ଟିକିଏ କୋଷ୍ଟାଲ ବେଲ୍ଟକୁ କଷ୍ଟଦାୟକ ହେବ, ସାଧାରଣ ଲୋକ ଜନଜୀବନ ପାଇଁ କଷ୍ଟଦାୟକ ହେବ, ଜୀବନ ମଧ୍ୟ ଯାଇପାରେ ବନ୍ୟାରେ, ସେଥିପାଇଁ ସତର୍କ ରହିବା ପାଇଁ ପଡ଼ିବ, ତେବେ ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ାକ ନୀତି ପରିବର୍ତ୍ତନ ହେବ। ଶିକ୍ଷା ନୀତିରେ ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ବହୁତ ନୀତିରେ ପରିବର୍ତ୍ତନ ହେବ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶୁଭଙ୍କର ହେବ।
କିନ୍ତୁ କିଛିଟା ପରିମାଣରେ ଅଭିଭାବକମାନେ ଏହାକୁ ବିରୋଧ କରିପାରନ୍ତି, କିଛି ପରିମାଣରେ ବିରୋଧ ହୋଇପାରେ, କିନ୍ତୁ ଏଇ ଯେଉଁ ହେବ ନୀତି ବହୁତ ଲାଭଦାୟକ ହେବ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଗୋଟେ ବଡ଼ କଥା ମନେ ରଖିବା ପାଇଁ ପଡ଼ିବ, ଜାନୁଆରୀରୁ ଏପ୍ରିଲ ମଧ୍ୟରେ କୌଣସି ଦୁର୍ନୀତିଗତ ଗ୍ରସ୍ତ ଅଫିସରଙ୍କର ଚାକିରି ଯାଇପାରେ, ଟ୍ରାପ୍ରେ ପଡ଼ିପାରନ୍ତି। ପାଖାପାଖି ଆପଣ ଦେଖିବେ ମାର୍ଚ୍ଚ ଭିତରେ 10-15 ଜଣ ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ କି ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ କି ବଡ଼ ରାଜନେତା ହୁଅନ୍ତୁ କିମ୍ବା ବଡ଼ ବ୍ୟୁରୋକ୍ରାଟ ହୁଅନ୍ତୁ, ସେମାନଙ୍କ ପାଇଁ ବିପଦ ଘନେଇବ ଏବଂ ଭିଜିଲାନ୍ସ ଜାଲରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ଆପଣ ଦେଖିବେ 1 ତାରିଖରୁ, ଜାନୁଆରୀ 1 ତାରିଖରୁ ଏ ପ୍ରଭାବ ଆପଣ, ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ କରୁଛି, ଅନୁଭବ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।